ଆପଣମାନେ ଜାଣିଲେ ତ ଆସିବେ ନିଶ୍ଚୟ ଏବେ ଧୀରେ ଧୀରେ ଏଇଟା ତ ପ୍ରଥମରେ ଆରମ୍ଭ ହେଇଛି ତ ବେଶୀ ପ୍ରଚାର ହେଇନି ରାଷ୍ଟ୍ରପତି ଗଲା ପରେ ଆପଣମାନେ ଜାଣିବେ ଆପଣମାନଙ୍କୁ ସଦାବେଳେ ଆମେ ଡାକିବୁ ଆପଣମାନେ ରହିଲେ ହିଁ ଆମର କାମଟା ହେବ ନାଇଁ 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 ପୋଲିସ କେହି ମନା କରିନି କିଏ ମନା କରିନାହାନ୍ତି ଏଇଟା ଆରମ୍ଭ ହେଇଛି ଆଉ ଆପଣମାନେ ରହିଲେ ହିଁ ସବୁକିଛି କାମ ହେଇପାରିବ ଦିଆବମା ଆଉ ଏବେ ସମୟ ଅଛି ବହୁତ ଏବେ ତ ଆରମ୍ଭ ହେଇଛି ମନା କିଏ କରିନାହାନ୍ତି ସେଟା ଆଜ୍ଞା ଆମେ ଜାଣିନୁ ଆମେ ତ ବାହାର ଭାବୁଛୁ ଆମେ ଜାଣିନୁ ଯୋଉ ଜ୍ଞାନପ୍ରଭା ମିଶନ ଯୋଉ ଅଛନ୍ତି ସେମାନଙ୍କୁ ବୁଝିଲେ।